ମା ଖାଲି ନାକଡ଼ ଘୋଡ଼ିଆ କାମ ହେଇଛି ବ୍ଲୁଟା ହେଇ ସେଠି ହେଇଯାଉଛି କିନ୍ତୁ ଆପଣ ଦେଖିଲେ ଯେ କାଲିର ଗୋଟେ କ୍ଲିପ୍ରେ ଦେଖିଲେ ଯେ ଚଢ଼େଇକି ତମେ ପାଖକୁ ଯାଇନି ବ୍ୟାଟ୍ସମ୍ୟାନ୍ଙ୍କୁ ଟିକେ ଦେଖିଦେବେ ସେମାନେ କ'ଣ କରୁଛନ୍ତି ସବୁ ଏଠି ସକାଳେ ଆଜି ଆମେ ପକେଇଛୁ ଦେଖିପାରୁଥିବି ଏଠି ସକାଳେ ଜରିଟା ପକେଇବାକୁ ପଡ଼ିଲା କାରଣ ନହେଲେ ବର୍ଷା ହେଲେ ଘର ଭିତରେ ବର୍ଷା ହେଇକି ଏଠି ପକେଇଦେଲି ଜରି କିନ୍ତୁ ଚଢ଼େଇ ଘର ଭିତରେ ବର୍ଷା ବିଲକୁଲ ହେବ କାରଣ ତାକୁ ଏତେ ଜୋରସେ କାମୁଡ଼ି ଦେଇଥିଲା ଯେ ମାନେ ତା'ର ତଳ ପେଟ ଖଣ୍ଡିଆ ଆଉ ଇଞ୍ଚେସ୍ କେମିତି ବସିଛନ୍ତି ଆଉ ତାଙ୍କ ବର୍ଷା ଭିତରକୁ ବି ଯାଉଛନ୍ତି ଆଉ ଦାନା ପାଣି ତାକୁ ମସ୍ତ ଦିଆହେଇଛି ଖାଇକି ପୁରା ଆରାମରେ ଅଛନ୍ତି କିନ୍ତୁ ହ୍ୱାଇଟ୍ ଫିଞ୍ଚେସ୍ ଦୁଇଟା ବିଲକୁଲ ବି ଦେଖାଯାଉନି ଠିକ୍ ନା ନାହିଁ ଠିକ୍ ନା ନାହିଁ ତୋତେ ଆପଲ୍ ଦେଲା ମାନେ ତୁ ପୁରା ଚାଙ୍ଗା ହେଇଯାଇଛି ସେ ଛୁଆ ହେଇସାରିଲାଣି ଆଉ କହିଲେ ଛୁଆ ଦୁଇଟା ଅଲରେଡ଼ି ତା ଭିତରେ ସେ ଦେଖିପାରୁଥିବି ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ଆଉ ସମସ୍ତଙ୍କୁ ଶୁଭ ସକାଳ ଏଠି ଆମର ତ ମାଙ୍କଡ଼ ଗୁଡ଼ା ଭର୍ତ୍ତି ହେଇଗଲାଣି ଆଉ ଆମ ପିଲାମାନେ ବି ସବୁ ପଳେଇ ଆସିଲେଣି କାରଣ ଟ୍ୟୁସନ୍ ପାଇଁ ସମସ୍ତ ପିଲା ଆସିଲେଣି ଆଜି ଯେହେତୁ ରବିବାର ତ ସେଥିଲାଗି ମୋତେ ଟ୍ୟୁସନ୍ ସାରିକି 11ଟାରେ ଯିବାକୁ ପଡ଼ିବ 11ଟା ଭିତରେ ହେଇ ହେଇ ମା ଖାଲି ମାଙ୍କଡ଼ ଘୋଡ଼ିଆ କାମ ହେଇ ଦେଖିପାରିବେ ପଳେଇଲା ଭିତରେ ମାଙ୍କଡ଼ ଗୁଡ଼ା ସକାଳୁ କେଉଁଠୁ ଆସିଲେଣି ହେଇ ଦେଖିପାରୁଥିବେ ମାଙ୍କଡ଼ ଗୁଡ଼ା ଭର୍ତ୍ତି ବୁଢ଼ା ବୁଢ଼ା ମାଙ୍କଡ଼ ହେଇ ଦେଖିପାରୁଥିବେ ଖାଲି ମାଙ୍କଡ଼ ଚାଳକୁ ପୁରା କଣା କରିଦେବାରେ ଅଛନ୍ତି ବାଡ଼େଇ ଲଗିବ ବାଡ଼ା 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 ଆଲୋକ ଆଇଲା ଗୋଟେ ବାଡ଼ି ସେଠି ଠେଙ୍ଗା ପରେ ତୁ ଗଲା ପରେ ପୋଲିସ ଯେମିତି ଚୋର ଗଲା ପରେ ଆସନ୍ତୁ ସେତିକିବେଳେ ଆଉ ସେ ବାଡ଼ି ଫୋପାଡ଼ିଲେ ସେପଟରେ ଆଇଲେ ମାନେ ପୋଲିସ ଗଲା ପରେ ଯେମିତି ଚୋର ଆସନ୍ତି ଇଏ ସେମିତି ଆଉଛି ଡେରିରେ ହଁ ସିଏ ପାଠ ନ ପଢ଼େ ମାଙ୍କଡ଼ ହେଇଯିବ ସେ ତୋର ସିଏ ଭର୍ତ୍ତି ହେଇଗଲେ ସିଏ କହିଲା ଯିବେ ଆଉ ଦେଖିପାରୁଥିବେ ମାଙ୍କଡ଼ ପରେ ଚାରିଆଡ଼େ ଭର୍ତ୍ତି ଆଜି ତମର ଫାଙ୍କା ନାହିଁ ପୁରା 11ଟା ପରେ ଯାଇ ମୁଁ ଫାଙ୍କା ହେବି କାରଣ ଟ୍ୟୁସନ୍ ବର୍ତ୍ତମାନ ଯିବି ଏଠୁ ସାରିକି 8ଟାରେ ପଳେଇଯିବି 8ଟାରୁ ପୁରା 11ଟା ଟ୍ୟୁସନ୍ 11ଟାରେ ଆସିଲା ପରେ ତାପରେ ଯାହା ଭିଡ଼ିଓ ବନେଇବା ଦେଖିପାରୁଥିବେ ପିଲାମାନେ ବି ସମସ୍ତେ ଆସିଗଲେଣି ଆଉ ସବୁ ଛିଡ଼ା ହେଇଛନ୍ତି ତାଙ୍କୁ ଟିକେ ପଢ଼େଇ ପଢ଼େଇ ଦେବା ତାପରେ ଯିବା ଆଉ ମାଙ୍କଡ଼ ଗୁଡ଼ା ପୁରା ହୁଲୁସ୍ତୁଲ କରୁଛନ୍ତି ଏଠି ଆମର କେତେ ମାଙ୍କଡ଼ ଭର୍ତ୍ତି ପୁରା ହେଇଗଲେଣି ମାଙ୍କଡ଼ ତେଣୁକରି ମୁଁ ଟ୍ୟୁସନ୍ ପିଲାଙ୍କୁ ସବୁ ପଢ଼େଇ ଦିଏ କାରଣ 8ଟାରେ ମୁଁ ଯିବି ଟ୍ୟୁସନ୍ 8ଟାରେ ଯାଇକି ପୁଣି ଲଗାତାର ଭାବରେ 11ଟା ଆଉ ଭିଡ଼ିଓ ବନେଇ ହେବନି ସେ 11ଟାରେ ଭିଡ଼ିଓ ବନେଇବି ତେଣୁକରି ଚାଲନ୍ତୁ ପିଲାମାନଙ୍କୁ ପଢ଼େଇଦେବା ପଢ଼େଇ ସାରିଲା ପରେ 11ଟାରେ ପୁଣି ଯିବି 11ଟାରେ ଆସିଲା ପରେ ଦେଖିବା କ'ଣ ଭିଡ଼ିଓ ବନାଉଛି ଆଉ ଚାଲନ୍ତୁ ଯିବା ତ ଫ୍ରେଣ୍ଡ ସକାଳୁ ମୁଁ ବିଲକୁଲ ବି ଭିଡ଼ିଓ ବନେଇ ନଥିଲି କିନ୍ତୁ କଲୋନୀରେ ଦେଖିଲା ବେଳକୁ ଗୋଟେ ସାଂଘାତିକ କାଣ୍ଡ ହେଇଯାଇଛି ଗୋଟେ ଚଢ଼େଇ ଅଣ୍ଡା ଦେଇଥିଲା ଆମର ଫିମେଲ୍ ଚଢ଼େଇ ଦେଖିପାରୁଥିବେ ଏଠି ତାକୁ ଏଇ ଚଢ଼େଇ କ'ଣ କରିଦେ ଏତେ ବଦମାସ ଚଢ଼େଇ ନିଜେ ତ ଅଣ୍ଡା କେବେ ଦେଇକି ଛୁଆ ପଠେଇ ପାରିଲାନି କିନ୍ତୁ ତାକୁ ଏମିତି ତା ଅବସ୍ଥା କରିଦେଇ ତା ଗୋଡ଼କୁ ଝିଣିକି ପୁରା ଆଉ ତା ଅଣ୍ଡା ସବୁ ଯାକ 5-6ଟା ଅଣ୍ଡା ପଠେଇ ଦେଇଛି ବର୍ତ୍ତମାନ ତାକୁ ଲୋକମାନେ ତାକୁ ଧରୁଛନ୍ତି ଖାକି ଧରୁନ ତ ଧରିକି ବର୍ତ୍ତମାନ ତାକୁ ରେସ୍କ୍ୟୁ କରାଯିବ ବେଟାଡ଼ିନ୍ ହେରିକା ଲଗାଯିବ ଦେଖିପାରୁଥିବେ ଧରା ହେଲା ବାସ୍ ତାକୁ ଏମିତି କରିଦେଇଛି ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ତା ଅବସ୍ଥା ନାଇଁ କେଉଁଠି ନୁହଁ କେଉଁଠି ଭଳିଆ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ତା ଅବସ୍ଥା କେତେ ଶୋଚନୀୟ ହେଇ ଦେଖିପାରୁଥିବେ ପୁରା ତା ଗୋଡ଼ ହାତ ପେଟ ଉପରେ ଝିଣି ଦେଇଛି ନା ହେଇ ଦେଖିପାରୁଥିବେ ପୁରା ସାଙ୍ଘାତିକ ହେଇଯାଇଛି ତା ଦେହ ଖରାପ ପୁରା ତାର କିଛି ବି ରଖିନି ପୁରା ଝିଣି ଦେଇଛନ୍ତି ସବୁ ନାଙ୍ଗୁର କାମୁଡ଼ି ତା ଗୋଡ଼ ହାତ ଗୋଡ଼ କାମୁଡ଼ି ସବୁ କାମୁଡ଼ି ମାନେ ଏତେ ଭୟଙ୍କର କାମୁଡ଼ା କାମୁଡ଼ି କେବେ ମୁଁ ଦେଖିନଥିଲି ସେଟା ଫାର୍ଷ୍ଟ ଟାଇମ୍ ଦେଖିଲି ବର୍ତ୍ତମାନ ତାକୁ ଧରିବା ପଡ଼ିବ ତା ପାଇଁ ଅଣ୍ଡା ଅଛି ଅଣ୍ଡା ଥାଉ ତୁ ଅଣ୍ଡା ଦେବୁ ବୋଲି ତୁ ଏମିତି ହଉ ଏମିତି କରିଦେଉଛି ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 4ଟା ମୁଁ ତ 5ଟାରେ ଟ୍ୟୁସନ୍ ଯିବି ବିଲକୁଲ ବି ଭିଡ଼ିଓ ବନାହେନି କାଲିଠାରୁ ତ କାଲି ମୋ ଦେହ ଏତେ ଖରାପ ଥିଲା ମାନେ କଫ ହେଇକି ମୁଣ୍ଡ ପୁରା ଏତେ ଜୋର ଭାରି ଲାଗୁଥିଲା ମାନେ ଏମିତି ମୁଣ୍ଡ ହଲେଇଲା ବେଳକୁ କାଟୁଥିଲା ସେଥିଲାଗି ଭିଡ଼ିଓ ବନେଇନା ନାହିଁ ତ ଆଜି ଯାଇକି 4ଟା ହେଲାଣି ମୁଁ ଭିଡ଼ିଓ ବନାଉଛି ତ ଦେଇମାନେ ଏପଟ ସେପଟ ହେଇ ଭିଡ଼ିଓ ବନେଇ ହେଉନଥିଲା ତ ଆଉ କିନ୍ତୁ ବର୍ତ୍ତମାନ ଆମେ ଟିକେ ଶୋଇପଡ଼ିଥିଲୁ ଦେଖିପାରୁଥିବେ ବର୍ତ୍ତମାନ ଲୋକମାନେ ତାଙ୍କର ସଜାସଜି କରୁଛନ୍ତି କିନ୍ତୁ କାଲି
କିନ୍ତୁ ଆପଣ ଦେଖିଲେ ଯେ କାଲିର ଗୋଟେ କ୍ଲିପ୍ରେ ଦେଖିଲେ ଯେ ଚଢ଼େଇକି ତ ଭୟଙ୍କର କଜିଆ କରିପାରନ୍ତି ଆଉ ତାର ପରେ ତାକୁ ଏତେ ଜୋରରେ ଏଞ୍ଜଡ଼ କରିଦେଇ ଯେ ମାନେ ତାର ପେଟ ତଳ ଖଣ୍ଡିଆ ଗୋଡ଼ ବି ପୁରା ନାହିଁ ଗୋଟେ ଗୋଡ଼ ପୁରା ଡ୍ୟାମେଜ୍ ହେଇଛି ଆଉ ତାର 6-7 ଅଣ୍ଡା ପୁରା ଫଟେଇ ଦେଇଛି ଯେଉଁ ଆମର ସେ ଯେଉଁ ଗ୍ରେ କଲର୍ ଚଢ଼େଇଟା ମୁଁ ତାଙ୍କ ପାଖକୁ ବି ଯାଇନି ଚାଲନ୍ତୁ ଯିବା ତାଙ୍କୁ ଦେଖିଦେବା ସେମାନେ କ'ଣ କରୁଛନ୍ତି ଆମର ତ ନିତ୍ୟକ୍ରମ ସରିଲେ ତାଙ୍କ ପାଟି ଦେଖିଦେବା ତାପରେ ଟିଉସନ୍ ଯିବି ଟିଉସନ୍ ଆସିଲେ ପରେ ଆଉ ପଦାରେ ବର୍ଷା ଜୋର ଉଠେଇଛି ଚାଲନ୍ତୁ ଯିବା ପରେ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ପଦାକୁ ପଳାଇ ଆସିଲି ଦେଖିପାରୁଥିବି ଆଉ କିନ୍ତୁ ଇଆଡ଼େ ବର୍ଷା ପ୍ରବଳ ଜୋର ଉଠେଇଛି ଦେଖିପାରୁଥିବେ କୋହଲିଆ ପାଗ କରିଛି ସବୁ ଆଉ ବାହାରର ପରିବେଶଟା ବି ବହୁତ ଭଲ ଲାଗୁଛି କାହିଁକିନା କୋହଲା କୋହଲା ପାଗ ଟିକେ କରିଛି ଆଉ ଦେଖିପାରୁଥିବେ ବର୍ଷା କେତେ ଜୋର ଉଠେଇଛି ଏପଟରୁ ବର୍ଷା ଉଠେଇଛି ତ ବର୍ଷା ତ ଜୋର ଉଠେଇଛି କିନ୍ତୁ ମୁଁ ବ୍ୟାଟ୍ସମ୍ୟାନଙ୍କ ପାଖକୁ ଯାଇନି ବ୍ୟାଟ୍ସମ୍ୟାନଙ୍କୁ ଟିକେ ଦେଖିଦେବା ସେମାନେ କ'ଣ କରୁଛନ୍ତି ସବୁ ଆଉ କିନ୍ତୁ ବର୍ଷା ପ୍ରବଳ ଉଠେଇଛି ସେଥିଲାଗି ଆମର ଗୋଟେ ଚିନ୍ତା କ'ଣ ନା ବର୍ଷା ବି ହେଇପାରେ ମାନେ ଆମ ଟ୍ୟୁସନ୍ ଘର ଭିତରେ ଏ ଘର ତ ପଡ଼ିଯାଇଛି ଚଢ଼େଇଙ୍କ ପାଖରେ ଜରି କିନ୍ତୁ ଏଠି ସକାଳେ ଆଜି ଆମେ ପକାଇଛୁ ଦେଖିପାରୁଥିବି ଏଠି ସକାଳେ ଜରିଟା ପକାଇବାକୁ ପଡ଼ିଲା କାରଣ ନହେଲେ ବର୍ଷା ହେଲେ ଘର ଭିତରେ ବର୍ଷା ଯାଇକି ଏଠି ପକାଇଦେଲି ଜରି କିନ୍ତୁ ଚଢ଼େଇ ଘର ଭିତରେ ବର୍ଷା ବିଲକୁଲ ହେବାର ନାହିଁ କିନ୍ତୁ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ସେ ଯେଉଁ ଚଢ଼େଇର ବେଟାଟିନ ଆମେ ଲଗାଇ ଦେଇଥିଲୁ ତାକୁ ପ୍ରଥମେ ଯାଇ ଦେଖିବାକୁ ପଡ଼ିବ କାରଣ ତାକୁ ଏତେ ଜୋରସେ କାମୁଡ଼ି ଦେଇଥିଲା ଯେ ମାନେ ତା'ର ତଳ ପେଟ ଖଣ୍ଡିଆ ଆଉ ତା'ର ଗୋଡ଼ ଗୋଟେ ପୁରା ଡ୍ୟାମେଜ୍ ତା'ପରେ ଲୋପାମୁଦ୍ରା ବହୁତ କଷ୍ଟରେ ବେଟାଡିନ୍ ଲଗାଇଲେ ଟ୍ରକ୍ଟା କେତେ ଜୋର ଆବାଜ ତ ଲୋପାମୁଦ୍ରା ତା'ପରେ ବେଟାଡିନ୍ ଲଗାଇକି ତାକୁ ମେଡ଼ିସିନ୍ ବି ଦିଆହେଇଛି ଖାଇବା ପାଇଁ ତା କଣ୍ଡିସନ୍ କେମିତି ଅଛି ଚେକ୍ କରିବା ଚାଲନ୍ତୁ ଟିକେ ଚେକ୍ କରିବା ସେ କେମିତି କ'ଣ କରୁଛି କାରଣ ତା'ର କଣ୍ଡିସନ୍ କାଲି ବହୁତ ହି ଖରାପ ଥିଲା ଆପଣ ସେ କ୍ଲିପ୍ ମାଧ୍ୟମରେ ଦେଖିଥିବେ ଚାଲନ୍ତୁ ଏବେ ଭିତରକୁ କିନ୍ତୁ ତା ପୂର୍ବରୁ ଏମାନେ କହୁଛନ୍ତି ଯେ ଆମକୁ ଟିକେ ଦେଖିକି ଯାଅ ବୋଲି ସେଥିଲାଗି ଏମାନଙ୍କୁ ଟିକେ ଦେଖି ଦେଇକି ଯିବା ଦେଖିପାରୁଥିବେ ସବୁଯାକ ଫିଞ୍ଚେସ୍ କେମିତି ବସିଛନ୍ତି ଆଉ ତାଙ୍କ ବସା ଭିତରକୁ ବି ଯାଉଛନ୍ତି ଆଉ ଦାନା ପାଣି ତାଙ୍କୁ ମସ୍ତ ଦିଆହେଇଛି ଖାଇକି ପୁରା ଆରାମରେ ଅଛନ୍ତି କିନ୍ତୁ ହ୍ୱାଇଟ୍ ଫିଞ୍ଚେସ୍ ଦୁଇଟା ବିଲକୁଲ ବି ଦେଖାଯାଉନି ବୋଧେ ଯାଇ ବସାରେ ରହୁଛନ୍ତି ଆସୁନାହାନ୍ତି କି ଅଣ୍ଡା ଫଣ୍ଡା ଦେଇଛନ୍ତି ମୁଁ ଆଉ ଚେକ୍ କରିନି କାରଣ ଦେଲେ ବି ସେମାନେ ତ ଫିଞ୍ଚେସ୍ ତ ଅଣ୍ଡା ଦେଲେ ବି ଛୁଆ ପଠାଉନାହାନ୍ତି ଆଉ କ'ଣ କରିବା ସେଥିଲାଗି ମୁଁ ତାଙ୍କୁ ବିଶେଷ ଧ୍ୟାନ ଦେଉନି ଖାଇବାକୁ ପାଣି ଦିଆହେଉଛି ବାସ୍ ସରିଲା ଏଇଥିରେ ଯେଉଁଟା ଆମ ସୁନା ଆସି କ'ଣ କହିବାକୁ ଚେଷ୍ଟା କରୁଛି ସୁନା କ'ଣ ହେଲା ସୁନା ହେଇଛନା କ'ଣ ସୁନାକୁ ଦିଆହେଇଥିଲା ଆପଲ୍ ଆଉ ତା ପେପର୍କୁ ସବୁବେଳେ ଏମିତି କେମିତି ନେଚା କୋଚା କରିଦେଉଛି ଆପଣମାନେ ଦେଖୁଥିବେ ଆଉ ମାସ୍କେ କିନ୍ତୁ ସେପଟରେ ଅଛି ଏଇନା ଛାଁ ପଳେଇ ଆସିବ ସୁନା ସୁନା ଆପଲ୍ ଦେଲେ ମାନେ ସେ ପୁରା ଆକ୍ଟିଭ୍ ନହେଲେ ନାହିଁ ପୁରା ଇନ୍ଆକ୍ଟିଭ୍ ହେଇଯିବ ସାଙ୍ଗେ ସାଙ୍ଗେ କ'ଣ ଠିକ୍ ନା ନାହିଁ ଠିକ୍ ନା ନାହିଁ ତୋତେ ଆପଲ୍ ଦେଲେ ମାନେ ତୁ ପୁରା ଚାଙ୍ଗା ହେଇଯାଇଛି ନହେଲେ ନାହିଁ ନାହିଁ ଇଏ ବାବୁ ଦେଖିପାରୁଥିବେ ଆସିକି ଓଡ଼ିଲେନି ଯେ ମୋର ଟିକେ ଭିଡ଼ିଓ ଗଲେ କ'ଣ ମାଙ୍କେ ଏ ମାଙ୍କେ ଦେଖିପାରୁଥିବେ ମାଙ୍କେ ବି ମଧ୍ୟ ଆମର ପୁରା ରେଡ଼ି ହୁଏ କ୍ୟାମେରା ଦେଖୁ ଦେଖୁ ପଳେଇ ଆସିବ ସାଙ୍ଗେ ସାଙ୍ଗେ ଦେଖାଦେବା ପାଇଁ ଆମର ହ୍ୱାଇଟ୍ ବାର୍ଡ ଦୁଇଟା ଯେଉଁ ସୁନ୍ଦର ପେୟାର ସିକୁଡ଼ା ହେଲେ ଟିକେ ଦେଖିଦେବା ହେଲେ ତୁ କହିଲେ ସେପଟେ ବସିଛୁ ତା ମେଲ୍ଟା ଦେଖିପାରୁଥିବେ ସେପଟରେ ବସିଛି ଆଉ ତାଙ୍କର ଛୁଆ ବି ହେଇଗଲାଣି କିନ୍ତୁ ମାଠିଆଟା ଏମିତି ଅକଡ଼ ପୋଜିସନ୍ ଅଛି ଯେ ମାଠିଆରେ ଛୁଆ ଦେଖାଇହେବନି ନାଇଁ ବାହାରିଲା ପରେ ଦେଖାଇ ହେବ 4-5 ଛୁଆ ତ ନିଶ୍ଚିତ ହେଇଯିବ ଧଳା ଛୁଆ ମୋତେ ଲାଗୁଛି ଆଉ ଦେଖିପାରୁଥିବେ ତା ମେଲ୍ ଯାଇ ସେଠି ଆଉ ଫିମେଲ୍ ମାଠିଆ ଭିତରେ ଅଛି ଫିମେଲ୍ ମାଠିଆ ଭିତରେ ଅଛି ଆଉ ମେଲ୍ ସେଠି ଏମାନେ ଦେଖିପାରୁଥିବେ ଅଣ୍ଡା ନାଣ୍ଡିକର ବି ଛୁଆ ହେଇସାରିଲାଣି ଆଉ କିନ୍ତୁ ଛୁଆ ଦୁଇଟା ଅଲରେଡ଼ି ତା ଭିତରେ ଡେଡ୍ ହେଇଯାଇଛନ୍ତି କାରଣ ସେ ଫିଡ଼୍ କରାଇ ପାରିଲାନି ବୋଧେ ସେଥିଲାଗି ଛୁଆ ପୁରା ଶୁଖୁଆ ହେଇଯାଇଛନ୍ତି ମାନେ ଛୋଟ ଛୋଟ ଛୁଆ ପୁରା ମାନେ ତାକୁ ଫିଲ୍ଡ ବୋଧେ ନ କରାଇ ପାରିଲେ ସେଥିପାଇଁ ତା ଭିତରେ ସେ ରହିବ ପଡ଼ିବ ତାଙ୍କୁ କାଢ଼ିବି ହେବନି ହଠାତ୍ କାରଣ କାଢ଼ିଲେ କ'ଣ ଇଏ କ'ଣ କରିବ ସେଥିପାଇଁ ମୁଁ କାଢ଼ିନି ଡରିବି ଇଏ ବି ଛୁଆ ଫୁଟି ସାରିଲାଣି କେତେଟା ମୁଁ ଦେଖିନି 3-4 ନିହାତି ଛୁଆ ଫୁଟି ସାରିଲାଣି ଦେଖିବାତେ କେମିତି ଘୋଡ଼େଇ ଦେଉଛି ଏଇ ଯେଉଁ ହ୍ୱାଇଟ୍ ପେୟାର ଦୁଇଟା ଇଏ 4 ଛୁଆ ଫୁଟିଛି ଦେଖିପାରୁଥିବେ ଇଏ ହ୍ୱାଇଟ୍ ଆଉ ଫିମେଲ୍ଟା ବି ହ୍ୱାଇଟ୍ ପୁରା ସିଏ ବି ଛୁଆ ଫୁଟେଇ ସିଏ ଦେଖାଇପାରୁଥିବେ ଟିକେ ଟିକେ ଅଳ୍ପ ଅଳ୍ପ ଦେଖାଯାଉଛି ତା ଫିମେଲ୍ ଘୋଡ଼େଇ ଦେଉଛି ଆସିକାଲି ବାଟ ପାଖରେ ଠିଆ ବସିଯାଉଛୁ ସେ ଦେଖିପାରୁଥିବେ ଛୁଆ ଅଳ୍ପ ଅଳ୍ପ ଦେଖାଗଲାଣି ଆଉ ସବୁଯାକ ହ୍ୱାଇଟ୍ ଛୁଆ ହିଁ ହେବେ ସେ କେଜିରେ 2 ଅଛନ୍ତି ଏ କେଜିରେ 2 ସବୁଯାକ ହ୍ୱାଇଟ୍ ଛୁଆ ହେବେ ତାଙ୍କୁ ସେଥିରେ ଭାବିବାର ନାହିଁ ଏମାନେ ବି 4 ଖଣ୍ଡେ ଛୁଆ 3 ଖଣ୍ଡେ ଛୁଆ କରିବେ ଆଉ ଆ ଦେହରେ ବି ଛୁଆ ହେଇଗଲାଣି ଆଣିଲେଣି ଏ ଯେଉଁ ପେୟାର ଅଛନ୍ତି ଏଇଟା ୟେଲୋ ଆଉ ଗୋଟେ ହେଉଛି ଘିଅ କଲର୍ର ପେୟାର 2 ଭିତରେ ଅଛନ୍ତି ଆଉ ତା'ର ମେଲ୍ଟା ଯାଇ ଦେଖିପାରୁଛି ତଳେ ଯାଇ ଖାଇଛି ଖାଇବା ଆଣିକି ଖାଇବାକୁ ଦେବ ଆଉ ଏଥିରେ ବି 3-4 ଛୁଆ ହେଇଗଲା କିନ୍ତୁ ଆ ଦେହରେ ଛୁଆ ପଟେଇଛନ୍ତି କ'ଣ ମୁଁ ଦେଖିନି କାରଣ ଖାଲି ଅଣ୍ଡା ତ ଦେଖାଯାଉଛି କିନ୍ତୁ ଛୁଆ ଦେଖାଯାଉନାହାନ୍ତି ଛୁଆ ଫୁଟେଇ ନାହାନ୍ତି କିନ୍ତୁ ଡେରିରେ ଅଣ୍ଡା ଦେଇଛି ନା ଯେହେତୁ ତ ଆଉ 2-3 ଲାଗିବ ଆଗ ଫୁଟେଇବା ଏଠି ତ ଆପଣମାନଙ୍କୁ ଦେଖାଇଥିଲି କିନ୍ତୁ କାଲି ଯେଉଁ ବାସ୍ର କଣ୍ଡିସନ୍ ପୁରା ଖରାପ ଥିଲା ତାକୁ ଟିକେ ଟିକେ ଦେଖିବା କାରଣ ସେ କ'ଣ କେମିତି ଅଛି ତା କଣ୍ଡିସନ୍ କେମିତି କ'ଣ ଅଛି ଚାଲନ୍ତୁ ଟିକେ ଦେଖିବା
से देखिपे ये बसीचे कमी सी आलिपीठ पूरा पूरी भाव में खंडिया आते सीरीयस का आप विश्वास भी करें मैंने बहुत सीरीयस पेट मैंने से लुचि था गोटे मठिया भितर कौन है तो कंडीशन ठीक अच्छे तो हे तो कंडीशन ठीक अच्छे हे हे अलग रखाई ना रिकवरी है पर्यन देखते सी उड़ी पारे कि चली भी पारे तली पेट तो सी देखो उड़ी घोड़े रखी कितु तार अंडा सब जाक फोपाड़ देता मैंने आपको प्रथम कामुड़ की पूरा भिड़ भिड़ा करदे ये पूरा सीरीयस सीरीयस लुचि जाइए गोटे मठिया भितर से डरिकी बाहर ना पूरा रक्त जो पूरा अलग प्रकार कल मुझे क्लीप्रे देखे मनटा भी भल लगे मेडिसीन दिखाई कि तली पेट से देखो गोड़ तो पूरा डैमेज हो गोटा गोड़ सी के दिन रिकवर हो ठीक नहीं आ कामुड़ी खंडिया कर देखिए आज अंडाटा देखिए कारण अंडा दे ना सी आज दे अंडा तू तो अंडा दबु देव तू आउ का कहीं डिस्टर्ब कर तार अंडा फटे पूरा कामुड़ी भिणे भिणा कर पुणी आउ का चढ़े भी अंडा फटे था मठी भितर पशुला मुझे आणिक काढ़ लोक मोर पुरे भितर तो या भितर अच्छी कि कौन हो अंडार छुआ भी फुटौनी कि अनेक सब ये हईराण कर अंडार छुआ करूनी कि अंडा नहीं फटौर फटे नष्ट कर कामुड़ी भिणा कर अवस्था कौन करदे भगवान आपको देखिले आपको निश्चित भाव दुख लगे यार कंडीशन जैसे खराब कितना सी काली अपेक्षा टी आज बहुत ही फिट हो गला देखते एमती भी सी मैंने पूरा बसी कर बहुत कष्ट बसुला कि आज पूरा बसुची तो से बड़ कथा आज सी चल पार नहीं बहुत कष्ट चलुच देखिए तो गोटे हुए जना पड़े जल्दी गला देखिपे छोटे छोटे कि कंडीशन देख बहुत ही ज्यादा खराब कंडीशन बहुत ही ज्यादा खराब जिते कहले भी कम हो बहुत खराब कंडीशन मैंने तली पेट पूरा खंडिया तार अंडा पूरा अलरेडी छुआ ही था दु दिन खंडे कै छः सतटा छुआ होता है कि चार्टा छुआ निहती होता है तो अंडा सब जगह फटेगला एमती भितर एमती कौन कर ये देखिपे एवं आज गोटे अंडा देखिए कारण मुझे गोटाए बेले आसती अंडा दे ना देवी देख ला गोटे अंडा आ मैंने आज अंडा तो देखिए ये भी तो जेहेतु मानने अंडा दब से लगे आपको तो अलग करहबन से मुझे एमती रखी सेपरेट केज आगे तो ना से रखाई कि जहाँ सांगे रही तो गोटे गुड़े काम कौन कर जहाँ सांगे रही है तो गोटे गुड़े काम कि बाड़ी गुराक के सैज में टंगे आपने देखिपे सब बाड़ी गुराक बहुत ही सैज टंगा हो सब खुशी कथा हो ग्रीन दे दसटा अंडा पूरा रेकर्ड एत आम चढ़े रखिला दिन एत अंडा कहीं दे ना कि जो ग्रीन टी देखुं आम पाखे जो पुराणा ग्रीन टी थी मुझे फास्ट किणिकी आनी मैंने छटा जो आनी छटा भर में सी अच्छे से जो मेलटा देखे सी अच्छे एक्चुअली से मेलटा थी यार पार्टनर कि तार ह्वैट पार्टनर कि दसटा अंडा आपश्वास भी करें एत अंडा दे देखते सांगे सांगे पशि जा ता भर तो देखे नल मुझे आप देखे था दसटा अंडा जड़े दे आर भी अंडा अच्छे एथर भी अंडा अच्छे आउर भी अंडा अच्छे छुआ फुटी अलरेडी आर भी अंडा अच्छे तो अंडा प्राय सबुति अच्छी जीत जहाँ दबा कथा दे अंडा दौन तार से किसी ना मेन कथा हूँ जो कली झगड़ा हूँ से भल लगे बस दाना दिखाई कि देखिपे दाना दिखाई सफिसीयंट दाना से दाना एथर दाना दाना खाई पूरा रेडी अच्छा आ गुंडी दल जाए से कटे कौन बोल देखिपे ये जो फिमेलटा ये दुटा छुआ फुटे ये जो मठिया देखिए दुटा छुआ फुटे तापर तुम कहीं बोझ रे ताठिया फिमेलटा है देखिपे ताठिया तुम कहीं बोझ रे बदमाशी आ ये देखिपे ये तार बस आ फिमेल भी अंडा देता दु तीन टाइम दे सारे आ भर आ अंडा भी तो फटे से तर चार्टा अंडा था तरह जहाँ छुआ हम ये तल मठिया दिए कि ए मठिया कि फिमेल दे गोटे ना दीटा छुआ मुझे चेक करें चेक करा भल लगे कारण कहीं डिस्टर्ब कर तो बारंबार अंडा चेक कले छुआ चेक कले भी असुविधा कारण सी डिस्टर्ब हो टेनसन लेकिन फोपाड़ी दे पारे अंडा तेणुकर मुझे देखुनि प्राय हाँ चार पाँच दिन ग्याप्रे मुझे चेक कर अंडा ठीक ठाक अच्छी ना आ
ଛୁଆ ଫୁଟେଇଲା ପରେ କିନ୍ତୁ ଚେକ୍ କରିବାକୁ ପଡ଼ିବ ଛୁଆ ସବୁ ଫିଡ଼୍ କରାଉଛି ନା ନାହିଁ, କିଛି କରିବି ପାରିବେ ନାହିଁ। ଯଦି କରିବେ ହ୍ୟାଣ୍ଡ ଫିଡ଼ିଂ, ହ୍ୟାଣ୍ଡ ଫିଡ଼ିଂ କରିବା ବି ପସିବୁଲ୍ ନୁହେଁ, ତା ଭିତରେ କେମିତି ହ୍ୟାଣ୍ଡ ଫିଡ଼ିଂ କରାହେବ। ଫିର୍ ବି ଗୋଟେ ଦୁଇଟା ଛୁଆ ଯାହା ବି ହେଲେ ମରିବା କଥା ମରୁଛନ୍ତି, କାରଣ ତା ମାଆ ନିଜେ ଫିଡ଼୍ କରିପାରେନି। ଆଉ ଯେଉଁ ଗୁଣ୍ଡୁଲି ଦଳ ଦେଖିପାରୁଥିବେ ସେଠି ଯାଇ ସବୁ ଓହଳିଛନ୍ତି, ଆଉ ମୁଁ ତାଙ୍କ ପାଇଁ ତଳେ ବାଡ଼ି ବାଞ୍ଛି ଆଜି ଖାସ କରି ଏପଟରେ ବାଞ୍ଛି ସେପଟରେ ବାଞ୍ଛି, ଆମ ପଛପଟରେ ବି ଦେଖିପାରୁଥିବେ ତଳେ ବନ୍ଧା ହେଇଛି, କାରଣ ସିଏ ପ୍ରାୟତଃ ଏ ପଞ୍ଜୁରି ଉପରେ ବସୁଛନ୍ତି ଆଉ ନହେଲେ ତଳେ ଘୁଷୁଛନ୍ତି। ମୁଁ କହିଲି ତମେ ଏଠି ଆରି ଉପରେ ବସିବେ, ତାପରେ ଏଇଟା ବାନ୍ଧିବା ଦ୍ୱାରା ଆଉ କ'ଣ ହବ ନା ଏଠି ଯେଉଁ ମାଠିଆ ଦିଆ ହବ ଆ ଭିତରେ ଆରାମସେ ଚଢ଼େଇବେ ନା ରହିପାରିବେ, କିନ୍ତୁ ନିହାତି 30 ପେୟାର ଆରାମରେ ଆ ଭିତରେ ରହିପାରିବେ। କିନ୍ତୁ ଆମେ ବର୍ତ୍ତମାନ ରଖିନେ ଆମେ 6-7 ପେୟାର ରହିବୁ, 30 ପେୟାର ଖୁସିରେ ରହିବା ଭିତରେ। କିନ୍ତୁ ଏଇଆ କଳି ଝଗଡ଼ା ଟିକେ ନ କରିବା ଦରକାର, କଳି ଝଗଡ଼ାଟା ପ୍ରବଳ କରୁଛନ୍ତି ଆଉ କିଛି ବି ନାହିଁ। ଆପଣମାନେ ତ ଦେଖିଲେ ବାର୍ଡ଼ସ ମାନେ ଆମର ସବୁ କ'ଣ କରୁଛନ୍ତି, ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଟ୍ୟୁସନ୍ ଯିବି ଯେହେତୁ 5 ହେଲାଣି, ଆଉ ଭିଡ଼ିଓ କାଲିଠୁ କିଛି ବି ବନେଇନି। ମୋର ଏତେ ମୁଣ୍ଡ ବିନ୍ଧା ହେଉଥିଲା ମାନେ କଫ ପୁରା ଜାମ୍ କରିକି, ତାପରେ କାଲି ରାତିରେ ବି କିଛି ଭିଡ଼ିଓ ବନେଇ ପାରିଲେନି, ମାନେ ସେଥିପାଇଁ ବନେଇ ପାରିଲେନି ଯେ ମୁଁ କହିଲି ଦେହଟା ବି ଆଗେ ଦେହକୁ ଆଗେ ଠିକ୍ କରେ। ବହୁତ କଷ୍ଟରେ କାଲି ମୋର ହୋମିଓପାଥି ଖାଇଲା ପରେ ଦେହ ଭଲ ହେଲା, ତାପରେ ଆଜି ହିଁ ଭିଡ଼ିଓ ବନାଉଛି। କିନ୍ତୁ ଭିଡ଼ିଓଟା କନ୍ସିଷ୍ଟେଣ୍ଟଲି ବନା ହେବ ଯାହା ହେଇଯାଉ ନା କାହିଁକି, କାରଣ ମୋର ଯଦି ପରିଚୟ କିଛି ସୃଷ୍ଟି ହେଇଛି ତ ଭିଡ଼ିଓରୁ, ମୋତେ ଯେତିକି ବି ଯିଏ ବି ଚିହ୍ନୁଛନ୍ତି ସବୁ ଭିଡ଼ିଓରେ ପସନ୍ଦ କରୁଛନ୍ତି, ସେତିକି ବଡ଼ କଥା ତ ଆଉ କିଛି ବି ନାହିଁ। ତ ଟ୍ୟୁସନ୍ ବର୍ତ୍ତମାନ ବାହାରି ଯିବି ଆଉ ଲୋକମାନଙ୍କର ବି ଡାକିବାକୁ ମୋତେ ଆସିଲେଣି ଅଲରେଡ଼ି, ସେପଟୁ ଦେଇଦେଇଛି ଆସିବ କାହିଁକି ବିସ୍କୁଟ। ତ ଚାଲନ୍ତୁ ବାହାରକୁ ଯିବା ଆଉ ଖିଆ ପିଆ କରିକି ଟିକେ ଯିବା। ଇଏ ଗୋଟେ ଅଣ୍ଡା ଦେଇଛି, ଏଇ ଯେଉଁ କାଲି ଯେ କାମୁଡ଼ା କାମୁଡ଼ି କରିଥିଲା ଗୋଟାଏ ଅଣ୍ଡା ଦେଇଛି, ତ କ୍ୟାଲସିୟମ ସିରପ୍ ହରିକା ଦେଲେ ସେ ଛୁଆ କରିବେ କିଛି ନାହିଁ। ଚାଲନ୍ତୁ ବାହାରକୁ ଯିବା, ମନା କରୁଛି ଦିଅନି, ସେଥିରେ ମଇଦା ଅଛି ନାହିଁ, ସେଥିରେ ଦିଆ ହୁଏନି ବା, ଦେଖିବା ସେ ସୁନାକୁ ଦେଉଛନ୍ତି ଏ ବିସ୍କୁଟ, ମୁଁ ମନା କଲା ପରେ ବି ଦିଆ ହେଉଛି, ଦେବାଟା ଠିକ୍ ନୁହେଁ ବିଲକୁଲ, ଦେହରେ ଯିବନି ନା। ମୁଁ କ'ଣ ଖାଇକି ଯିବି, ମାଙ୍କେକୁ ବି ଦିଆହେଉଛି ସୋନାକୁ ବି ଦିଅ, ଆରେ ସେ ଖାଇବେନି ନା, ଖାଉଛନ୍ତି ସେ ବି ଚାଟିକି ଖାଉଛି, ସେ ଦେଖିବ ଟେଷ୍ଟ କଲେ ଖରାପ ଲାଗିବନି ଆଉ ଖାଇବନି ଆଉ। ତାପରେ ଦେଖିଲେ ତ ବାର୍ଡ଼ସମାନଙ୍କୁ ଆପଣମାନଙ୍କୁ ଦେଖେଇଦେଲି, ବାର୍ଡ଼ସମାନେ ସବୁ କାଲି ଯେଉଁ ଭିତରେ ଭୟଙ୍କର କରିଯାଇଛି, ତା'ର ଅଣ୍ଡା ବି ନଷ୍ଟ 6, ତାକୁ ବି ପୁରା ସିରିୟସ୍ କରିଦେଇଛି, ଏନ୍ଜଡ଼୍ କରିଦେଇଛି ନାହିଁ, ଏନ୍ଜଡ଼୍ କରି ପୁରା କାମୁଡ଼ିକି ଏନ୍ଜଡ଼୍ କରିଦେଇଛି। କିନ୍ତୁ ପାକ ପୁରା କୋହଲିଆ ଦେଇଛି, ବର୍ଷା ଉଠେଇଛି, ବର୍ଷା ଛାତ ଉପରେ ବି ବହୁତ ଦିନ ହେଲା ମୁଁ ଯାଇନି, ଚାଲନ୍ତୁ ଟିକେ ଯିବା ବୁଲି ଆସିବା ଛାତ ଉପରେ, ଛାତ ଉପରେ ଟିକେ ବସି ହେଲେ ମନଟା ଶାନ୍ତି ଲାଗିବ, ଛାତ ଉପରେ ଯିବା ଟିକେ ବସି ଆସିବା, ବର୍ଷା ଉଠେଇଛି ନା ସେଥିଲାଗି ଅନ୍ଧାର ଦେଖାଯାଉଛି। ତ ବହୁତ ଦିନ ପରେ ଛାତ ଉପରେ ଟିକେ ଆସିଲି, ଛାତ ଉପରକୁ ଆସିଲେ କ'ଣ ହବ ନା ବଢ଼ିଆ ବଢ଼ିଆ ଚଢ଼େଇ ସବୁ ଦେଖିବାକୁ ମିଳିବ, ଲାଇଟ୍ କେଉଁପଟରୁ ଆସୁଛି ଅନ୍ଧାର ସବୁପଟରୁ ଆସୁଛି, କାରଣ ଏମିତିରେ ବି ଭଲ ଲାଇଟ୍ରେ ବି ମୁଁ ଗୋରା ଦେଖାଯାଏନି, କିନ୍ତୁ ତାପରେ ବି ଅନ୍ଧାରିଆ ଟିକେ ଅଛି ତ ମାନେ କ୍ଲାଇମେଟ୍ଟା, ଆକ୍ଚୁଆଲି ଛାତ ଉପରେ ହେଇକି ବସିଲେ ବହୁତ ଭଲ ଲାଗେ, ଚିକାସନ ପକାଇ ବସିଗଲେ ବି ଅଲଗା କଥା। ଲୋକମାନଙ୍କର ବର୍ତ୍ତମାନ ତୋଳାତୋଳି କରିବେ, ତାପରେ ଘରକୁ ଯିବେ, ଘରକୁ ଯାଇକି ମୁଁ ଖାଇକି ଟ୍ୟୁସନ୍ ଫ୍ୟୁସନ୍ ଯିବି, ବର୍ଷାଟା ଲାଗୁଛି ହବ ନାଇଁ, ଲାଗୁଛି ବର୍ଷା ହବ, ବର୍ଷା ଉଠେଇଯିବେ ଉଠେଇଯିବେ ନା ଏସି ଦେବ। ବହୁତ ଦିନ ପରେ ମୁଁ ଛାତ ଉପରକୁ ଆସିଛି, କାରଣ ଛାତ ଉପରକୁ କେତେ ଦିନ ମାସେ ଖଣ୍ଡେ ହବ, ମୋତେ କାହିଁ ଦୁଇ ଜଣ ଭଦ୍ରବ୍ୟକ୍ତି ଖୋଜି ଖୋଜି ଆସିଛନ୍ତି, କ'ଣ ହେଇଛି ଭଲିବଲ୍ ଟିକେ ଆଉ ନେଟ୍ ଏ ଦଳି ଧରଟା ଆମ ରାଙ୍ଗା ରାଙ୍ଗା ଟିକେ ତମ ଫେସ୍ଟା ଦେଖାନ୍ତୁ କ'ଣ କଳା ପଡ଼ିଗଲେଣି, ଖରାରେ ସାନପୁର କଲେଜ ଯାଇ ଯାଇ କେଉଁଠି କ'ଣ ଆଜି ଲଗାଇବ, ହଁ ଆଜି କାଲି ମୋତେ ବହୁତ ସମୟ ଖୋଜିଲ, ତ ଏମାନେ ଆସିଛନ୍ତି ମୋ ପାଖରୁ ଭଲିବଲ୍ ନେଟ୍ ନେବା ପାଇଁ ଦେଖିପାରୁଛ ମୋ ପାଖରୁ। ଆଚ୍ଛା ବ୍ୟାଗ୍ଟା ନେଇଯିବୁ କି, ସେଠୁ ବ୍ୟାଗ୍ରେ ସବୁ ୱିକେଟ୍ ଫିକେଟ୍ ଅଛି, ୱିକେଟ୍ ନେଇ କ'ଣ କରିବୁ ଏଇଟା ବାନ୍ଧ ଲଗେଇଦବ ମିଳିବ ଆସିଛନ୍ତି ଆମର ଖେଳଟା ସେଟା, ଆରେ ରାତିରେ ଖେଳ ହବ ନା ଦିନରେ, ମୁଁ ଆଉ ଦିନେ ଆସିଛି ଆଜି ଗୋଟେ ଦିନ ଛୁଟି ନେଇଯାଇଛି ଜୋର୍ସରେ ପଳାଇଛି, କିନ୍ତୁ ତ ଭଲି ଖେଳଟା ଆମର ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି, କିନ୍ତୁ ମୁଁ ଏଇନା ଟ୍ୟୁସନ୍ ପଳେଇବି, ଆମେ ରାତିରେ ଖେଳ ରାତିରେ ବି ଖେଳିବା, ମୁଁ ଖେଳିବି ତ ବାନ୍ଧିବି ସାର, ବାନ୍ଧିବି ସାଇରେ ଦେଖିବା ବଲ୍ଟା ଲଗେଇଦେବା କାଲି ଆଡ଼ୁ ହେଲା।